ଇତିହାସ ଦେଖାଲେ 100 ଏକର ବାଣ୍ଟିଲେ। ଫେର ଚର୍ଚ୍ଚା ଥି ରାଜେନ୍ଦ୍ର ୟୁନିଭର୍ସିଟି ଜମି ପ୍ରସଙ୍ଗ। ବେଆଇନ ଜବରଦଖଲ ଥି ୟୁନିଭର୍ସିଟି ଏକର ଏକର ଜମି। ଗୁରୁବାର ଦିନ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜେନ୍ଦ୍ର ୟୁନିଭର୍ସିଟି କେ 50 ଏକର 437 ଡିସମିଲ ଜମି ଦେବାକେ କ୍ୟାବିନେଟ ମଞ୍ଜୁରୀ ଉତ୍ରୁ ଫେର ଥରେ ଚର୍ଚ୍ଚା ନେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଜମି ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ନାକରା ଶିକ୍ଷାନୁଷ୍ଠାନ ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି। ଗର୍ଜାତ ସମିଆନେ ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଥିବାର ବେଳକେ ସେତେବେଳେ 200 ଏକର ଅତ୍କା ଜମି ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂ ଦେଓ। ହେଲେ ଏବେ ସେ ଦେଇଥିବା ଜମିର ଟେର୍ ନାଇଁ ମିଲ୍ବାର। 200 ଏକର ରାଜେନ୍ଦ୍ର ୟୁନିଭର୍ସିଟି 60 ଏକର ଜାଗା ନେ ଥିବାର ବେଳକେ ବାକି ସବୁ ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ଜମି ହାତେଇଥିବାର ଆର୍ ପ୍ରଶାସନୀ ସବୁ ଜାଣିକିନା ବି ଜବରଦଖଲ ଉଚ୍ଛେଦ କରୁନେଇଥିବାର ଅଭିଯୋଗ ହେଉଛି। ଏଜୁକେସନର ଅବସ୍ଥା ତ ସାଙ୍ଘାତିକ ଅଛେ ଅଛେ। ତାପରେ ଏଇଟା ଗୋଟେ ଭୁଆଁ ବୁଲା ଲାନ୍ଦା ଗୋଟେ କଥାଟେ କହିଦେଇଛନ୍, 50 ଏକର ଦେଇଦେଲୁ ବୋଲି ରାଜେନ୍ଦ୍ର କହିଲେ ଲାଗିକରି କେନ୍ ଜାଗାରେ 50 ଏକର ଅଛେ ସେଟା କହିଲେ ପାର୍ଟିକୁଲାର ମେନସନ୍ କରିକରି ନି କହିବାର ଯେ ଇ ଜାଗାରୁ ଆମେ 50 ଏକର ଦେଲୁ ବୋଲି ସେଟା କହିଦେଉନ ଆମେ ବହୁତ ଖୁସି ହେମୁ। କିନ୍ତୁ ଆମକୁ ତ ନାଇଁ ଦିଶବାର ଯେ ରାଜେନ୍ଦ୍ର କହିଲେ ଲାଗିକରି କେନ 50 ଏକର ଅଛେ ବୋଲି ନାଇଁ ଦିଶବାର। ମାତ୍ର 50 ଏକର ଜାଗା ଦେଇଛନ୍, ସେଥିଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଜଣଉଛେ। ହେଲେ ଇଟା ସେ ନାଇଁ ମାମୁରୁ କଣା ମାମୁ ଟାଇପ୍ର ହେଇଗଲା। ତ ଆମେ ସରକାରକେ ଦାବି କରୁଛୁ ଯେ ଖାଲି 50 ଏକରରେ ବଲାଙ୍ଗୀର ବାସି ସନ୍ତୁଷ୍ଟ ନାଇଁନ, ଆମକୁ ଆହୁରି ଜାଗା ଦରକାର। ଆଜି ପର୍ଯ୍ୟନ୍ତ ଯଦି ଆମେ ଆମେ ଇନେ ରେଗୁଲାର ଟିଚର ନେଇ ପାଇପାରବାର, ଗେଷ୍ଟ ଫାକଲ୍ଟିରେ ପଢ଼ୁଛୁ, ଧନ୍ୟ ତାଙ୍କର ସୁବିଧା ଆର୍ ତାଙ୍କର 22 ବର୍ଷର ଶାସନ ବହୁତ ସୁବିଧା କରୁଛନ୍ ବଲାଙ୍ଗୀର ଲାଗି, ଇଥିରୁ ତାଙ୍କୁ ଝଳଝଳି କରି ଜଣା ପଡ଼ୁଛି। ସେଆଡ଼େ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି ଖାତା ନେଇ ନିଜର ଜମି ବି ନାଇଁନ, ସେଥିଲାଗି ବିଶ୍ୱବିଦ୍ୟାଳୟକେ ଇଜୁସି ମାନ୍ୟତା ଆର୍ ଇଣ୍ଟିଗ୍ରେଟେଡ୍ ବିଡ଼ି ଖୁଲ୍ବାର ଅନୁମତି ନାଇଁ ମିଲ୍ବାର। ଖାଲି ସେତ୍କି ନାଇଁ, ସେ ୟୁନିଭର୍ସିଟି ନେ 128 ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆର୍ ଆସୋସିଏଟ୍ ପ୍ରଫେସର ରହିବା କଥା, ହେଲେ ଅଛନ୍ 21 ଜଣ। କ୍ୟାବିନେଟ୍ ମଞ୍ଜୁରୀ ଉତ୍ରୁ ଶୁକ୍ରବାର ବଲାଙ୍ଗୀରନେ ସାମ୍ବାଦିକ ସମ୍ମିଳନୀ କରିକିନା ବାବା ନେବାକେ ଚେଷ୍ଟା କରିଥିଲେ ବାଣିଜ୍ୟ ପରିବହନ ଆର୍ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ରାଜେନ୍ଦ୍ର କଲର ୟୁନିଭର୍ସିଟି ଲାଗି 50 ଏକର ଜମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା, ଯେଉଁଥିରେ ଆପଣ ଜାଣିଥିବେ ଯେ ଆମ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, UGC ଲାଗି ସେମାନେ ଆପ୍ଲାଏ କରିପାରୁନଥିଲେ, ତେଣୁ ଆଜି ବହୁତ ସୁବିଧା ହୋଇପାରିବ। ଆମର ପିଲା ପାଠ ପଢ଼ିବେ, ଆମର ପିଲାମାନେ ବାହାରେ ଦେଶ ବିଦେଶରେ ନାଁ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲି ସିରିୟସ୍ ଆବାଉଟ୍ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି, ତେଣୁ ଯେତିକି ଜମି ଜବରଦଖଲ ହେଇଛି ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ କରାଯାଉ, କଲେଜକେ ଦିଆଯାଉ, ଯେଉଁ କଲେଜ ନାଁରେ ପଟା ଇସ୍ୟୁ କରାଯାଉ ଏବଂ ଏକାଡେମିକ୍ସ ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ମୁଁ କହୁଛେ, ଲାଇବ୍ରେରୀ, ଖେଳ ପଡ଼ିଆ, ତାପରେ ଆପଣଙ୍କର ଲେକ୍ଚରର ପ୍ରଫେସର ଆପଏଣ୍ଟମେଣ୍ଟ, ସବୁଥିରେ ଇମ୍ପୋର୍ଟାଣ୍ଟ କଥା ପ୍ରଫେସର ଆପଏଣ୍ଟମେଣ୍ଟ, ସେସବୁ ଜିନିଷ ତୁରନ୍ତ କରାଯାଉ। ଇଆଡ଼େ ୟୁନିଭର୍ସିଟି ବୋଲିକିରି ଆମେ ଔଷଧ ଧାନା ଡେକଲା, ବହୁତ ଖର୍ଚ୍ଚ କରିକି ନାଟ ତମାସା ବି କଲା, କାଁ ୟୁନିଭର୍ସିଟି ସେଟା, ସେଟା ବି କିଛି ନାଇଁ। କମ୍ସେ କମ୍ 100 ଏକର ଦିଅ ଜମି ବୋଲିକିରି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଁ ଏଇନେ କହିଥିଲି, ସିଆଡ଼ୁ ସେକ୍ରେଟେରୀ ବୋଲିଦେଲେ ଇମାନେ କାଇଁ ଜମିଦାର ଯେ ଏତିକି ଜମି ଦରକାର, ତାହେଲେ ହଜାର ହଜାର ରେକର୍ଡ଼ ଯେନ୍ ନେଉଥିଲା ସେ ଗୋଟେ ପ୍ରାଇଭେଟ କମ୍ପାନୀ ବେଦାନ୍ତ, ତାକେ କେତେ କିରି ଦେବାର ଲାଗି ତମକୁ ଖୁଜୁରୀ ହେଉଥିଲା। ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ 50 ଏକର ଜମି ଦେଉଥିବା ନେଇ କ୍ୟାବିନେଟ୍ ମଞ୍ଜୁରୀ ପରେ ଏବେ ବାହା ବାହା ନେବାକୁ ଆଗଭର, କିନ୍ତୁ 100 ଏକର ରାଜେନ୍ଦ୍ର ୟୁନିଭର୍ସିଟିର ଜମି ବେଆଇନ ଜବରଦଖଲରେ, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଉଛନ୍ତି। କେବେ ରାଜେନ୍ଦ୍ର ୟୁନିଭର୍ସିଟିକୁ ଫେରିବ ମୂଳ ଜମି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।